ହ୍ୟାଲୋ ସାଙ୍ଗମାନେ, ଭଲ ଅଛନ୍ତି? ମୁଁ ଗୌରାଙ୍ଗ, ମୋ ଚ୍ୟାନେଲ୍ ଦେଖୁଛନ୍ତି ଗୌରାଙ୍ଗ NP ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ସାଙ୍ଗ, ଆଜି ବହୁତ ବଢ଼ିଆ ଭିଡ଼ିଓ ବନେଇଛି, ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟିରେ ରଷିଆର ମୁର୍ମାକ୍ସ ମହଲର ଆଉ ଗୋଟେ ଟପିକ୍ ନେଇକି ହେଇଛି, ଯେଉଁଠି ମାଛ କେମିତି ରଖୁଛନ୍ତି, ମାଛ ରଖୁଛନ୍ତି ଆଉ ଶୁଖୁଆକୁ କେମିତି ପ୍ୟାକିଂ କରି ରଖୁଛନ୍ତି। ଦେଖନ୍ତୁ, ଏତେ ବଡ଼ ବଡ଼ ସିଠିରେ ମାନେ ରଖିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ରଖିଛନ୍ତି। ଦେଖନ୍ତୁ ସେ ଭିଡ଼ିଓ ଗୁଡ଼ା କେମିତି ମାନେ ରଖୁଛନ୍ତି, କେଉଁ ଟାଇପ୍ରେ ଦେଖିବାକୁ କେମିତି ଅଜବ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଟାଇପ୍ ରଖୁଛନ୍ତି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିଲେ ଆପଣ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ରଷିଆରେ ରହୁଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଦେଖିବି ଆପଣମାନଙ୍କୁ। ଆପଣମାନେ ସବସ୍କ୍ରାଇବ୍ ଆଣ୍ଡ ସେୟାର୍ କରିଦିଅନ୍ତୁ, ପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ ଯାହା ବି ଆପଣ ଯେମିତି ଭିଡ଼ିଓ ମନ ଭଲ ଭାବୁଛନ୍ତି ସେହି ହିସାବରେ ଲେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ। ଏଇଟା ମହଲ ମହଲ କା ଅନ୍ଦର ହେ ମହଲ କା ଅନ୍ଦର ହେ ମହଲ ଭିତରେ ଇଏ ଦେଖନ୍ତୁ, ମାଛ ଶୁଖୁଆ, ଯେଉଁଟା ହେଲା ଶୁଖୁଆ, ମହଲ ଭିତରେ ଶୁଖୁଆ ମାନେ ପୁରା କାଚ ଭିତରେ ରଖିଛି, ଶୁଖୁଆ କେଉଁ ଭାବେ ରଖିଛନ୍ତି। ଦେଖନ୍ତୁ ଶୁଖୁଆ ପଟାଇ ରଖୁ କାଚ ଭିତରେ ମାଛ, ଦେଖନ୍ତୁ କେମିତି ଲମ୍ବା ଲମ୍ବା ମାଛ କେମିତି ଶୋଇଛି, ଦେଖ ଆଇସ୍ ଉପରେ ଏଇ ଟାଇପ୍ର ସବୁ ମାଛ ମିଳୁଛି ଏଠି, ଏଗୁଡ଼ା କଟା ହେଇକି ରହିଛି ମାଛ, ଦେଖ ସ୍ୱତନ୍ତ୍ର କେମିତି କଟା ହେଇକି ରହିଛି। ମାଛ ମାଛ ବହୁତ ଆପଣ ପୁରା କଟା ହେଇକି ରହିଛି, ପୁରା ପ୍ରତିତ ପିସ୍ ଏଗୁଡ଼ା ଦାର ଥର ଦେଖିଥିଲେ, ଏଗୁଡ଼ା ଦେଖନ୍ତୁ କେତେ ବଡ଼ ମାଛ, ଏଇଟା ବଡ଼ ମାଛ, ବହୁତ ବଡ଼ ମାଛ ଦେଖନ୍ତୁ। ରୁଷିଆନ୍ର ମାନେ ରୁଷିଆନ୍ର ମାଛ ମାର୍କେଟ, ଏଇଟା ମହଲ ଭିତରେ ଏଗୁଡ଼ା ବି ସବୁ ମାଛ, ଏଗୁଡ଼ା ସବୁ ମାଛ ପ୍ୟାକିଂ କରିକି ଜରି ଭିତରେ ପ୍ୟାକିଂ କରିକି ରଖାହେଇଛି, ଏସବୁ ଶୁଖୁଆ ଦେଖନ୍ତୁ, ଏଇଟା ସବୁ ଶୁଖୁଆ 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 ହେଇକି ରଖାହେଇଛି ଭିତରେ। ଏଇ ଯେଉଁ ଜିନିଷ ଏଗୁଡ଼ା ଫ୍ରିଜ୍ ମାନେ କୁଲିଂ ହାୱା ଦେଉଛି ତ, ତା ଭିତରେ ରହିଛି ଏଗୁଡ଼ା ନେଉଛନ୍ତି, ଦେଖନ୍ତୁ ଡବାରେ ମାଛ, ମାଛ ଶୁଖୁଆ ମାନେ ଗୋଟେ କେମିକାଲ ଦେଇ ଶୁଖୁଆ ରଖିଛନ୍ତି, ଟୋଟାଲ ମାଛ ଏଗୁଡ଼ା ମାଛ ପିସ୍, ମାଛ ପିସ୍ ଏଗୁଡ଼ା ପିସ୍ ରଖା ହେଇଛି, ଆହୁରି ବହୁତ ରଷିଆର ନୂଆ ନୂଆ ହାଲଚାଲ ଆପଣମାନଙ୍କୁ ଜଣେଇବି। ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସେୟାର କରିଦିଅନ୍ତୁ।
ओके आज ये धन्यवाद थैंक यू बाय जय जगन्नाथ।